ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସିନ୍ଦୁରର ଅଧିକାର ସିରିଏଲରେ ଏକ ଜବରଦସ୍ତ ଏପିସୋଡ଼ ଆପଣ ଦେଖିବାକୁ ପାଇବେ। ମୁକ୍ତି ଆଉ ଆଦର୍ଶ କଥା ହେଉଥିବେ ଯେ ବାହାଘରର ନାଟକ କରିବା ପାଇଁ ଭଲ ପାଇବାର ଆମ ଦୁଇ ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ଅଛି, କାହିଁକି ନା ଜେଜେମା ଠିକ୍ ହେଇଯାଆନ୍ତୁ ମୁକ୍ତି ଚାହେଁ। ଆଦର୍ଶ ଟୋଟାଲି ବି ରାଜି ହେଉନଥିବ। କହିବ, କିଏ କ'ଣ ଭଲ ହେବ ନ ହେବ ମୋତେ କିଛି ଫରକ ପଡ଼ିବନି। ନା, ଆରେ ତମେ ତ ଏଇ ଜେଜେମାଙ୍କୁ ସତ ପ୍ରମାଣିତ କରିବା ପାଇଁ ଆମେ ଦୁଇ ଜଣ ଆଗରୁ ବି ନାଟକ କରୁଥିଲେ ନା, ଏବେ ନାଟକ କରିବାରେ ପ୍ରୋବ୍ଲେମ୍ କ'ଣ ଅଛି? ଟିକେ ନାକୁ ନାଟକ କରିଦେଲେ କ'ଣ ଅସୁବିଧା ହେଇଯାଉଛି? ଆଉ ଆମେ ଏମିତି ହିଁ ନାଟକ କରିଚାଲିବା ଭଲ ପାଇବାର ଆକ୍ଟିଂରେ। ଆଦର୍ଶ ମନେ ମନେ ହସି କହିବ, ଆଚ୍ଛା, ମୁଁ କାହିଁକି ନାଟକ କରିବି? କ'ଣ ପାଇଁ ନାଟକ କରିବି? ନା, ଆଗରୁ ତ ତୁମେ ବହୁତ ବଢ଼ିଆ ସେ ନାଟକ କରୁଥିଲ, ଏବେ କ'ଣ ପାଇଁ? ଜେଜେମା ଯଦି ଭଲ ହେଇଯାଉଛନ୍ତି ଆମ ନାଟକରେ, ଜେଜେମା ଆଉ ଜେଜେବାପା ଯଦି ବହୁତ ଖୁସି ହେଉଛନ୍ତି ଆମ ନାଟକରେ, ସେଥିରେ କ'ଣ ଅଛି? ତା ଛଡ଼ା ତମେ କେଉଁ ମୋତେ ଭଲ ପାଉଛ କି? ତମେ ତ ମୋତେ ଭଲ, ଆଚ୍ଛା, ତମେ କେମିତି ଜାଣିଲ ମୁଁ ତମକୁ ଭଲ କହିକି? ଏସବୁ କହିକି ଭାବୁଥିବେ। ଭାବିବା ଭିତରେ ଆଦର୍ଶ ଟିକେ ଟିକେ ରାଜି ହେଇ ଆସୁଥିବ ଆଉ କହିବ କି ଯେ ଆଚ୍ଛା, ମୁଁ କ'ଣ ପାଇଁ ନାଟକ କରିବି? ନାଟକ କଲେ ଏଥିରୁ ମୋତେ କ'ଣ ମିଳିବ? ଜେଜେମା ତ ତାଙ୍କର ଠିକ୍ ହେଇଯିବେ। ଏମିତି ହେଇକି ଦୁଇ ଜଣଙ୍କ ଭିତରେ ଖିଟପିଟ ଖିଟପିଟ ଚାଲିବ। ବହୁତ ଯୁକ୍ତିଯୁକ୍ତା ପରେ ଆଦର୍ଶ ରାଜି ହେବ। ମନେ ମନେ ଭାବିବ, ମୁଁ ସିନା ହଁ ରାଗିକି କହିଦେଉଛି, ମେଡ଼ିକାଲରେ ପଡ଼ିଥିଲା ବେଳେ ତ ମୁଁ ତୁମକୁ ବହୁତ ଭଲ ପାଉଥିଲି, I love you ମଧ୍ୟ କହିଥିଲି। ଏସବୁ କିନ୍ତୁ ସେ କହିପାରୁନଥିବ, ମନେ ମନେ ଭାବୁଥିବ। ମୁକ୍ତି କହିବ, ଆଚ୍ଛା, ଏଥରକ ଅସଲ ରୂପକୁ ପଳେଇ ଆସିଲ ନା? ଠିକ୍ ଅଛି, ଏବେ ତମେ ମୁଁ ଯାହା କହୁଛି ତମେ ସେଇବା କରିବ। ଆଦର୍ଶ କହିବେ, କ'ଣଟା କରିବି? ନା, ତମକୁ ନାଟକ କରିବାର ହେବ ଆଉ ଭଲ ପାଇବା କେମିତି ହେବ, ବୁଝିପାରିଲ ମିଷ୍ଟର ଆଦର୍ଶ ମହାପାତ୍ର? ନା, ଆଚ୍ଛା, ହଉ, ଠିକ୍ ଅଛି, ତମେ ଯାହା କହିବ ମୁଁ ସେୟା କରିବି। ସେଇ ଅନୁସାରେ ମୋତେ କ'ଣ କ'ଣ କରିବାକୁ ପଡ଼ିବ? ନା, ତମକୁ ଖାଲି ଜେଜେମା ଆଉ ଜେଜେବାପା ଆଗରେ ଆକ୍ଟିଂ କରିବାକୁ ପଡ଼ିବ। ରହିଲି, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।